आबुधाबी लोकार्पित होइछि अक्षर पुरुषोत्तम स्वामी नारायण मंदिर। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଲୋକାର୍ପିତ କରୁଥିବା ବେଳେ ପ୍ରବାସୀ ଓଡ଼ିଆଙ୍କ ମନରେ ଖେଳିଯାଇଛି ଖୁସିର ଲହରୀ। ପୁରୀ ଜଗନ୍ନାଥ ମନ୍ଦିରର ଗଜପତି ମହାରାଜ ଦିବ୍ୟସିଂ ଦେବ ଏବଂ ବିଶ୍ୱ ଓଡ଼ିଶାର ଅଧ୍ୟକ୍ଷ ଡକ୍ଟର ଅରୁଣ କୁମାର ପ୍ରହରାଜ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଗ୍ରହ ପ୍ରତିଷ୍ଠା ସମାରୋହରେ ଅଂଶଗ୍ରହଣ କରି ପ୍ରଧାନମନ୍ତ୍ରୀ ମୋଦି ଏବଂ ପୂଜ୍ୟ ସାଧୁ ବ୍ରହ୍ମହରି ଦାସ ସ୍ୱାମୀଜୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଆବୁଧାବିଠାରେ ପ୍ରତିଷ୍ଠିତ ଏହି ମନ୍ଦିରରେ ମହାପ୍ରଭୁ ରାଜରାଜେଶ୍ୱର ବେଶ ବା ସୁନା ବେଶରେ ଦର୍ଶନ ଦେଇଛନ୍ତି, ଯାହାକି ସମଗ୍ର ବିଶ୍ୱରେ ଏକମାତ୍ର ଏବଂ ବିରଳ ଉପଲବ୍ଧି। ବେଦଙ୍କର ବର୍ଣ୍ଣନା ଅନୁସାରେ ମହାପ୍ରଭୁଙ୍କ ସୁନା ବେଶ ଦର୍ଶନ କଲେ ମୋକ୍ଷ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ବହୁତ ସୁନ୍ଦର ଭାବରେ ଅଭୂତପୂର୍ବ ଗୋଟେ ମନ୍ଦିର ନିର୍ମାଣ ହେଇଛି। ଆଉ ସବୁଠୁ ଖୁସିର କଥା ହେଲା ଯେ ଆମ ମହାପ୍ରଭୁ ଜଗନ୍ନାଥ ଏଥିରେ ରାଜରାଜେଶ୍ୱର ବେଶରେ ବିରାଜମାନ ହେଇଛନ୍ତି। ଏହା ସମସ୍ତ ଓଡ଼ିଆ ଜାତି ପାଇଁ ବହୁତ ଗର୍ବର ବିଷୟ, ସମସ୍ତ ଭକ୍ତବୃନ୍ଦଙ୍କ ପାଇଁ ବହୁତ ଗର୍ବର ବିଷୟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।